ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଇଥିଲା କିଛି ଚଟପଟା ଖାଇବା ପାଇଁ। ମନ ଜାଣି ଆସିଗଲା ପନିର ଦୋସା ଆମ ପାଇଁ। ଟେଷ୍ଟ ଯାହା ଥିଲା ତାହା କହିହେବ ନାହିଁ। ପ୍ୟାକେଟ୍ ଖୋଲି ରେଡି ହେଇଗଲୁ ଖାଇବା ପାଇଁ। ଦୋସା ଆସିବାର ବହୁତ ସମୟ ପରେ ପ୍ୟାକେଟଟି ଖୋଲା ଯାଇଥିଲା, ସେଥିପାଇଁ ତାହା ଥଣ୍ଡା ହେଇଯାଇଥିଲା। ସେ ଯାହା ବି ହେଉ, ଖାଇ ଦେଇକି ପେଟ ପୁରିଲେ ଗଲା। ସେ ଥଣ୍ଡା ଗରମରୁ ଆମକୁ କ'ଣ ମିଳୁଛି? ଦୋସାଟି ଏବେ ପ୍ଲେଟକୁ କଢ଼ା ହେଉଛି ଆଉ ମୁଁ ତ ଅନେଇକି ବସିଛି କେମିତି ଶୀଘ୍ର ଶୀଘ୍ର ଖାଇଦେବି ବୋଲି। ଆଉ ଇଏ ଆସିଗଲା ଚଟଣି। ୟାର ଟେଷ୍ଟ କେମିତି ଥାଏ, ସେଇଟା ତ ସମସ୍ତେ ଜାଣିଥିବେ। ଇଏ ହେଉଛି ପିଲାଙ୍କର ସାଧା ଦୋସା, ମାନେ ସେଥିରେ ମସଲା ନାହିଁ। ଛୋଟ ଛୁଆ ଯେହେତୁ, ତାଙ୍କୁ ରାଗ ଲାଗିବ, ସେଥିପାଇଁ ତାଙ୍କ ପାଇଁ ସାଧା ଦୋସା ଆସିଥାଏ। ଇଏ ହେଉଛି ଆମ do ବାବୁ, ବସି ପଡ଼ିଛନ୍ତି ଦୋସା ଖାଇବେ ବୋଲି। ତାର ଗୋଟେ ଅଭ୍ୟାସ କ'ଣ ଜାଣିଛନ୍ତି? ସେ ଖାଇବା ଭଲ ହଉ କି ମନ୍ଦ, ତାର ୟାମି ସବୁବେଳେ, ସେ ୟାମିଟା କହିବାଟା। ଆକ୍ଚୁଆଲି ଟେଷ୍ଟଟା ଠିକ୍ଠାକ୍ ଥିଲା, କିନ୍ତୁ ୟାକୁ ଗରମରେ ଖାଇଥିଲେ ଟିକେ ବେଷ୍ଟ ହେଇଥାନ୍ତା, କିନ୍ତୁ ଭଲ ଲାଗୁଥିଲା। ଏମିତି ସମସ୍ତେ ଖାଇ ପିଇ ଭଲରେ ରହନ୍ତୁ। ରହିଲୁ, ଜୟ ଜଗନ୍ନାଥ।